Hello friends, welcome to my YouTube channel juice Odia ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଛାଣି। ଦେଖନ୍ତୁ ଚାହା ଛାଣିର ଅବସ୍ଥା କେମିତି ହେଇଛି। ପୁରା ଚାହା ଛାଣି ଛାଣି ମାନେ ପୁରା ମଇଳା ଜମାଟ ହେଇକିନା ରହିଛି। ଚାଲନ୍ତୁ ୟାକୁ ସଫା କରିବା ଆଉ କେମିତି ସହଜ ଉପାୟରେ ମୁଁ ତାକୁ ସଫା କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କେମିତି ଅସନା ହେଇଛି ଦେଖୁନାହାନ୍ତି, ପୁରା ଲାଖିକି କଳା ହେଇକିନି ରହିଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ ଗ୍ୟାସ୍ ଉପରେ ଏମିତି ଛାଣିକୁ ରଖିବେ। ରଖିବା ଦ୍ୱାରା ଦେଖନ୍ତୁ ତା'ର ଯେତେ ମଇଳା ସବୁ ଲାଗିଛି ସବୁ କେମିତି ପଡ଼ିଯାଉଛି, ହେଲେ କିନ୍ତୁ ଆପଣଙ୍କ ଛାଣି କେମିତି କିଛି ବି ହେବନି। ଦେଖନ୍ତୁ, ଏମିତି ଭଲ ଭାବରେ ଆପଣ ନିଆଁ ଜଳିବା ପର୍ଯ୍ୟନ୍ତ ରଖିଥିବେ ଆପଣ ଛାଣିକୁ। ଦେଖନ୍ତୁ, ଏବେ ଦେଖନ୍ତୁ ମୁଁ ନେଇ ଆସି ସାରିଛି ଆଉ ଏବେ ପାଣିରେ ତାକୁ ବୁଡ଼େଇ ଦେଉଛି। ଏବେ ମୁଁ ସର୍ଫ ଏକ୍ସେଲର ଗୋଟେ ସ୍ରଫ୍ ନେଇଛି ଆଉ ଦେଖନ୍ତୁ ବ୍ରସ୍ରେ ଆଗ ମାରି ଦେଉଛି। ମାରିଦେଲା ପରେ ତା'ର କଳା ଅଂଶଟା ଛାଡ଼ିଯିବା ପରେ ତାପରେ ବ୍ରସ୍ ଦେଇକି, ବ୍ରସ୍ରେ ସ୍ରଫ୍ ଦେଇକିନା ଏମିତି ଘଷିବେ। ଏବେ ଦେଖନ୍ତୁ ଏମିତି ଘଷିବେ। ଘଷିବା ଦ୍ୱାରା ଯାହା ପୋଡ଼ି ଯାଇଥିବ ତା'ର ମଇଳା ସବୁ ବାହାରିଯିବ। ଆପଣ ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଯଦି ଘଷିବେ, ଦେଖନ୍ତୁ ତା'ର ମଳି ଅଂଶ କେମିତି ବାହାରି ପଡ଼ୁଛି, ସବୁ ତା'ର ଗୁଣ୍ଡ। ଏବେ ଦେଖନ୍ତୁ ମୁଁ ପାଣିରେ ତାକୁ ଧୋଇ ନେଉଛି। ଏବେ ଦେଖନ୍ତୁ ପୁରା ନୂଆ ଭଳି କେମିତି ଚମକୁଛି ଛାଣି। ଦେଖୁଥିବେ ଆପଣମାନେ ଛାଣିର ଅବସ୍ଥା କେମିତି ଥିଲା ଆଉ ଏବେ କେମିତି ହେଇଛି। ଦେଖନ୍ତୁ ପୁରା ନୂଆ ଭଳି ଲାଗୁଛି, କେତେ ସୁନ୍ଦର ଲାଗୁଛି ଛାଣିବା ପାଇଁ। ଦେଖନ୍ତୁ ଛାଣିବାରେ କଷ୍ଟ ସେତେବେଳେ ରହିଯାଉଥିଲା, କେତେବେଳେ ଆସୁନଥିଲା, ତାକୁ ଚାମଚରେ ଘୋରେଇବାକୁ ପଡ଼ୁଥିଲା। ଏବେ ଦେଖନ୍ତୁ କେମିତି ହେଇଛି, ପୁରା ଏକଦମ ନୂଆ ଭଳି ପୁରା ଚମକୁଛି। ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ, କେଉଁଠି ତା'ର ମଳି ଅଂଶ ଟିକେ ବି ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟିପ୍ସଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ପୁରା ନୂଆ ଭଳି ଚମକୁଛି। ଆପଣମାନେ ବି ଏଇ ଟିପ୍ସକୁ ନିଜେ ୟୁଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଜାଣିବେ ଆଉ କେମିତି ଲାଗୁଛି ନିଶ୍ଚୟ କହିବେ।